ଏ ଅନନ୍ତ କୃଷ୍ଣର ନାମ মহিমা পারি এ যেই নাম সেই কৃষ্ণ ভাইরা যেই নাম সেই কৃষ্ণ ভজ নিষ্ঠা করি নাম রসইতে আছে আপনি শ্রীহরি এই নাম মাধ্যমে প্রভু রামকৃষ্ণ ଆପଣଙ୍କ ମାନଙ୍କ ପାଖରେ ବିରାଜମାନ କରିଥିବେ ଯାହାକୁ ଚିତ୍ରକୂଟ ଉପରେ ପ୍ରଭୁ ରାମ ସନ୍ଥ ତୁଳସୀ ଦାସ ଚନ୍ଦନ ଘଷୁ ଘଷୁ ପ୍ରଭୁଙ୍କୁ ପାଇଥିଲେ। ଏଇ ଚନ୍ଦନ କଣ ଆଶା କରିକିରି ପ୍ରଭୁ ରାମ ଲକ୍ଷ୍ମଣ ଆସିଥିଲେ? ନାଇଁ, ସେଇ ରାମ ନାମ ମାଧ୍ୟମରେ ଆଖିରୁ ଅଶ୍ରୁ ବହି ଯାଉଛି। କହିଛନ୍ତି ହନୁମାନ କୋଉଠି ଭେଟ ହବ ନା ଭେଟ ହବ ତୁମକୁ କୋଉଠି ଚିତ୍ରକୂଟ ପରେ ପ୍ରାତ ସମୟରେ ଆସନ୍ତି ରାମ ଲକ୍ଷ୍ମଣ ଖେଳିବା ପାଇଁ।